ମୁଖିଗୁଡ଼ା ମା କାଳି ବଣିକ ସଂଘ ପକ୍ଷରୁ ମା କାଳୀଙ୍କ ପୂଜା ଧୁମଧାମ ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ସର୍ବଶ୍ରୀ ବାଲଗୋପାଳ ବୈଠାରୁ ଉପସଭାପତି ଟି ଦୁର୍ଗାପାତ୍ର, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ସହସମ୍ପାଦକ ସୁନୀଲ କୁମାର ଦଳେଇ, କୋଷାଧ୍ୟକ୍ଷ ବିଚିତ୍ରାନନ୍ଦ ପଣ୍ଡା, ଉପକୋଷାଧ୍ୟକ୍ଷ ସୁନୀଲ କୁମାର ଦଳେଇ, ପୂଜକ ଜଗନ୍ନାଥ ଦାସ, ପ୍ରଦୀପ କୁମାର ପଟ୍ଟନାୟକ, ପୁରୋହିତ ଚକ୍ରଧର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଚାରିଦିନ ଧରି ଏହି ପର୍ବ ଅବସରରେ ନାଟକ, ଅନ୍ଧ, ମୁକ ଓ ବଧିରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ପରିଚାଳନା କମିଟିର ସଦସ୍ୟ ସୁଚାରୁ ରୂପେ ଭସାଣୀ ଯାତ୍ରା ପର୍ଯ୍ୟନ୍ତ ସହଯୋଗ କରିଥିଲେ। ଜୟପାଟଣାରୁ ଅଜିତ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।